ଓଡ଼ିଆ ଟ୍ରେଡିଂ ପାଠଶାଳାକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ବ୍ରେକ୍ଆଉଟ୍ କ'ଣ, ବ୍ରେକ୍ଡାଉନ୍ କ'ଣ, ରିଅଲ୍ ବ୍ରେକ୍ଆଉଟ୍ ଓ ରିଅଲ୍ ବ୍ରେକ୍ଡାଉନ୍ କିପରି ଚିହ୍ନିବେ, ଫେକ୍ ବ୍ରେକ୍ଆଉଟ୍ ଓ ଫେକ୍ ବ୍ରେକ୍ଡାଉନ୍ରୁ କିପରି ବଞ୍ଚିବେ, ଏସ୍ ଆର୍ ଇଣ୍ଟରଚେଞ୍ଜ କ'ଣ, ସେ ବିଷୟରେ ଶିଖିବା। ବହୁତ ଟ୍ରେଡର ବ୍ରେକ୍ଆଉଟ୍ ଦେଖି ଏଣ୍ଟ୍ରି ନିଅନ୍ତି, କିନ୍ତୁ କିଛି ସମୟ ପରେ ମାର୍କେଟ ରିଭର୍ସ ହୋଇ ଷ୍ଟପ୍ ଲସ୍ କରିଦିଏ। ଏହା କାହିଁକି ହୁଏ, ଆଜି ଏହି ଭିଡ଼ିଓରେ ଶିଖିବା। ବ୍ରେକ୍ଆଉଟ୍ କ'ଣ? ବ୍ରେକ୍ଆଉଟ୍ ମାନେ ଯେତେବେଳେ ପ୍ରାଇସ୍ କୌଣସି ରେଜିଷ୍ଟାନ୍ସକୁ ଭାଙ୍ଗି ଉପରକୁ ଯାଏ, ଏହା ଦେଖାଏ ଯେ ବାୟରମାନେ ସେଲରଙ୍କ ଠାରୁ ଶକ୍ତିଶାଳୀ। ବ୍ରେକ୍ଆଉଟ୍ ପରେ ମାର୍କେଟ ଅପ୍ ଟ୍ରେଣ୍ଡ ଆରମ୍ଭ ହୋଇପାରେ। ବ୍ରେକ୍ଡାଉନ୍ କ'ଣ? ବ୍ରେକ୍ଡାଉନ୍ ମାନେ ଯେତେବେଳେ ପ୍ରାଇସ୍ କୌଣସି ସପୋର୍ଟକୁ ଭାଙ୍ଗି ତଳକୁ ଆସେ, ସେଲରମାନେ ବାୟରଙ୍କ ଠାରୁ ଶକ୍ତିଶାଳୀ। ବ୍ରେକ୍ଡାଉନ୍ ପରେ ମାର୍କେଟ ଡାଉନ୍ ଟ୍ରେଣ୍ଡ ଆସିପାରେ। ରିଅଲ୍ ବ୍ରେକ୍ଆଉଟ୍କୁ କେମିତି ଚିହ୍ନିବା? ରିଅଲ୍ ବ୍ରେକ୍ଆଉଟ୍ ହେଲେ ରେଜିଷ୍ଟାନ୍ସ ପାଖରେ ଷ୍ଟ୍ରଙ୍ଗ ମାରୁବୋଜୁ ଗ୍ରୀନ୍ କ୍ୟାଣ୍ଡେଲ୍ ଫର୍ମ ହୁଏ। ଏହି କ୍ୟାଣ୍ଡେଲ୍ ରେଜିଷ୍ଟାନ୍ସ ଉପରେ ବଡି କ୍ଲୋଜ୍ କରେ। ଠିକ୍ ସେହିପରି ବ୍ରେକ୍ଡାଉନ୍ ସମୟରେ ସପୋର୍ଟ ପାଖରେ ଷ୍ଟ୍ରଙ୍ଗ ବେରିସ୍ ମାରୁବୋଜୁ ରେଡ୍ କ୍ୟାଣ୍ଡେଲ୍ ଫର୍ମ ହୁଏ ଓ ଏହା ସପୋର୍ଟକୁ ବ୍ରେକ୍ କରି ଷ୍ଟ୍ରଙ୍ଗ ରେଡ୍ ବଡି ତଳେ କ୍ଲୋଜ୍ କରେ। ଏଣ୍ଟ୍ରି ଓ ଏସ୍ଏଲ୍ କିପରି ସେଟ୍ କରିବା? ବ୍ରେକ୍ଆଉଟ୍ ପରେ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ଦେଖି ତୁରନ୍ତ ଏଣ୍ଟ୍ରି କରନ୍ତୁ ନାହିଁ। ରିଟେଷ୍ଟର ଅପେକ୍ଷା କରନ୍ତୁ। ରିଟେଷ୍ଟ କ'ଣ? ରିଟେଷ୍ଟ ହେଉଛି ଯେତେବେଳେ ପ୍ରାଇସ୍ କୌଣସି ରେଜିଷ୍ଟାନ୍ସ ଲେଭଲକୁ ବ୍ରେକ୍ କରି ଉପରକୁ ଯାଏ, ପୁଣି ପ୍ରାଇସ୍ ଯେତେବେଳେ ତଳକୁ ଆସେ, ଯେଉଁ ରେଜିଷ୍ଟାନ୍ସ ଲେବୁଲକୁ ବ୍ରେକ୍ କରି ଉପରକୁ ଯାଇଥାଏ, ସେହି ଲେବୁଲ ପାଖରେ ସପୋର୍ଟ ନେଇ ଉପରକୁ ଯାଇପାରେ। ଠିକ୍ ସେହିପରି ପ୍ରାଇସ୍ ଯେତେବେଳେ କୌଣସି ସପୋର୍ଟ ଲେବୁଲକୁ ବ୍ରେକ୍ କରି ତଳକୁ ଯାଏ ଓ ପୁଣି ରିଭର୍ସ କରି ଉପରକୁ ଆସେ, ଯେଉଁ ସପୋର୍ଟ ଲେବୁଲକୁ ବ୍ରେକ୍ କରି ତଳକୁ ଯାଇଥାଏ, ଉପରକୁ ଆସିଲା ବେଳେ ସେହି ସପୋର୍ଟ ଲେବୁଲ ପ୍ରାଇସ୍ ପାଇଁ ରେଜିଷ୍ଟାନ୍ସ ହୋଇଯାଏ। ପ୍ରାଇସ୍ ସେହି ଲେବୁଲରୁ ରେଜିଷ୍ଟାନ୍ସ ନେଇ ତଳକୁ ଆସିପାରେ। ପ୍ରାଇସ୍ର ଏହି ବିହେଭିଅରକୁ ଏସ୍ ଆର୍ ଇଣ୍ଟରଚେଞ୍ଜ କୁହାଯାଏ। ରାଇଟ୍ ଏଣ୍ଟ୍ରି ପାଇଁ ପ୍ରାଇସ୍ ଯେତେବେଳେ ରେଜିଷ୍ଟାନ୍ସ ଲେବୁଲକୁ ବଡ଼ ଗ୍ରୀନ୍ ମାରୁବୋଜୁ କ୍ୟାଣ୍ଡେଲ୍ କରି ବ୍ରେକ୍ ଆଉଟ୍ କରେ, ଆମେ ନେକ୍ସଟ କ୍ୟାଣ୍ଡେଲର ବିହେଭିଅର ଦେଖିବା। ନେକ୍ସଟ କ୍ୟାଣ୍ଡେଲ୍ କିପରି ଫର୍ମ ହେଉଛି? ଯଦି next candle strong body green candle close କରେ, ଆମେ ଏଣ୍ଟ୍ରି କରିବା, ଏସ୍ଏଲ୍ ରେଜିଷ୍ଟାନ୍ସର ତଳେ ରଖିବା। କିନ୍ତୁ ଯଦି ସେହି କ୍ୟାଣ୍ଡେଲ୍ ଷ୍ଟ୍ରଙ୍ଗ ବଡି ନ କରି ଡୋଜି ବା ସ୍ପିନିଂ ଟପ୍ ଟାଇପ୍ର କ୍ୟାଣ୍ଡେଲ୍ କଲା, ତାହେଲେ ପ୍ରାଇସ୍ ବ୍ରେକ୍ଆଉଟ୍ କରିଥିବା ରେଜିଷ୍ଟାନ୍ସ ଲେବୁଲକୁ ରିଟେଷ୍ଟ କରିବାର ୱେଟ୍ କରିବା। ଏହି ଲେବୁଲ ସପୋର୍ଟ ପରି କାମ କରେ। ଆଉ ଏହି ସପୋର୍ଟରେ ବୁଲିଶ କ୍ୟାଣ୍ଡେଲ୍ ଫର୍ମ ହେଲେ, ନେକ୍ସଟ କ୍ୟାଣ୍ଡେଲ୍ ଯଦି ବୁଲିଶ କ୍ୟାଣ୍ଡେଲର ହାଇକୁ ବ୍ରେକ୍ କରେ, କ୍ୟାଣ୍ଡେଲର ଲୋରେ ଏସ୍ଏଲ୍ ରଖି ଏଣ୍ଟ୍ରି କରିବା, ନେକ୍ସଟ ରେଜିଷ୍ଟାନ୍ସ ଯାଏଁ ଟାର୍ଗେଟ୍ କରିବା। ଠିକ୍ ସେହିପରି ସପୋର୍ଟ ଲେବୁଲକୁ ମାର୍କେଟ ଯେତେବେଳେ ବଡ଼ ରେଡ୍ ମାରୁବୋଜୁ କ୍ୟାଣ୍ଡେଲ୍ କରି ବ୍ରେକ୍ଡାଉନ୍ କରେ, ନେକ୍ସଟ କ୍ୟାଣ୍ଡେଲର ୱେଟ୍ କରିବା। ନେକ୍ସଟ କ୍ୟାଣ୍ଡେଲ୍ ଯଦି ଷ୍ଟ୍ରଙ୍ଗ ବଡି ରେଡ୍ କ୍ୟାଣ୍ଡେଲ୍ ହୁଏ, ତେବେ ବ୍ରେକ୍ଆଉଟ୍ କରିଥିବା ସପୋର୍ଟ ଲେବୁଲର ଉପରେ ଏସ୍ଏଲ୍ ରଖି ଏଣ୍ଟ୍ରି କରିବା, ନେକ୍ସଟ ସପୋର୍ଟ ଯାଏଁ ଟାର୍ଗେଟ୍ କରିବା। କିନ୍ତୁ ଯଦି ଷ୍ଟ୍ରଙ୍ଗ ମାରୁବୋଜୁ କ୍ୟାଣ୍ଡେଲ୍ ପରେ ନେକ୍ସଟ କ୍ୟାଣ୍ଡେଲ୍ ଡୋଜି ବା ସ୍ପିନିଂ ଟପ୍ କ୍ୟାଣ୍ଡେଲ୍ ଫର୍ମ ହୁଏ, ଆମେ ସପୋର୍ଟର ରିଟେଷ୍ଟର ଅପେକ୍ଷା କରିବା। ଏହି ବ୍ରେକ୍ କରିଥିବା ସପୋର୍ଟ ଲେବୁଲ ଏବେ ପ୍ରାଇସ୍ ପାଇଁ ରେଜିଷ୍ଟାନ୍ସ ଭଳି କାମ କରିବ। ଯଦି ରେଜିଷ୍ଟାନ୍ସ ପାଖରେ କିଛି ବେରିସ୍ କ୍ୟାଣ୍ଡେଲ୍ ହୁଏ, ନେକ୍ସଟ କ୍ୟାଣ୍ଡେଲ୍ ବେରିସ୍ କ୍ୟାଣ୍ଡେଲର ଲୋ ବ୍ରେକ୍ କଲେ, ବେରିସ୍ କ୍ୟାଣ୍ଡେଲର ହାଇରେ ଏସ୍ଏଲ୍ ରଖି ଟ୍ରେଡରେ ଏଣ୍ଟ୍ରି କରିବା ଓ ନେକ୍ସଟ ସପୋର୍ଟ ଯାଏଁ ଟାର୍ଗେଟ୍ କରିବା। ଫେକ୍ ବ୍ରେକ୍ଆଉଟ୍କୁ କେମିତି ଚିହ୍ନିବା? ପ୍ରାଇସ୍ ବଡ଼ ଗ୍ରୀନ୍ ମାରୁବୋଜୁ କ୍ୟାଣ୍ଡେଲ୍ ଫର୍ମ କରି ରେଜିଷ୍ଟାନ୍ସ ଉପରେ କ୍ଲୋଜ୍ କଲା, ପ୍ରାଇସ୍ ରେଜିଷ୍ଟାନ୍ସ ଲେବୁଲକୁ ବ୍ରେକ୍ଆଉଟ୍ କଲା, ନେକ୍ସଟ କ୍ୟାଣ୍ଡେଲ୍ ଗ୍ରୀନ୍ କ୍ୟାଣ୍ଡେଲ୍ ନ ହୋଇ ରେଡ୍ କ୍ୟାଣ୍ଡେଲ୍ ହୋଇ ରେଜିଷ୍ଟାନ୍ସ ଲେବୁଲର ତଳେ ବଡି କ୍ଲୋଜ୍ କଲା, ଏହାକୁ ଆମେ ଫେକ୍ ବ୍ରେକ୍ଆଉଟ୍ କହିବା। ଠିକ୍ ସେହିପରି ସପୋର୍ଟ ଲେବୁଲରେ ପ୍ରାଇସ୍ ବଡ଼ ରେଡ୍ ମାରୁବୋଜୁ କ୍ୟାଣ୍ଡେଲ୍ କରି ସପୋର୍ଟ ଲେବୁଲକୁ ବ୍ରେକ୍ କରି ରେଡ୍ ବଡି ସପୋର୍ଟ ଲେବୁଲର ତଳେ କ୍ଲୋଜ୍ କରେ, ନେକ୍ସଟ କ୍ୟାଣ୍ଡେଲ୍ ରେଡ୍ ନ ହୋଇ ଗ୍ରୀନ୍ କରି ସପୋର୍ଟ ଲେବୁଲର ଉପରେ ବଡି କ୍ଲୋଜ୍ କରେ, ଏହାକୁ ଆମେ ଫେକ୍ ବ୍ରେକ୍ଡାଉନ୍ କହିବା। ଯେତେବେଳେ ପ୍ରାଇସ୍ କୌଣସି ରେଜିଷ୍ଟାନ୍ସ ଲେବୁଲକୁ ବ୍ରେକ୍ କରି ଉପରକୁ ଯାଏ, ପୁଣି ପ୍ରାଇସ୍ ଯେତେବେଳେ ତଳକୁ ଆସେ, ଯେଉଁ ରେଜିଷ୍ଟାନ୍ସ ଲେବୁଲକୁ ବ୍ରେକ୍ କରି ଉପରକୁ ଯାଇଥାଏ, ସେହି ଲେବୁଲ ପାଖରେ ସପୋର୍ଟ ନେଇ ଉପରକୁ ଯାଇପାରେ। ଠିକ୍ ସେହିପରି ପ୍ରାଇସ୍ ଯେତେବେଳେ କୌଣସି ସପୋର୍ଟ ଲେବୁଲକୁ ବ୍ରେକ୍ କରି ତଳକୁ ଯାଏ ଓ ପୁଣି ରିଭର୍ସ କରି ଉପରକୁ ଆସେ, ଯେଉଁ ସପୋର୍ଟ ଲେବୁଲକୁ ବ୍ରେକ୍ କରି ତଳକୁ ଯାଇଥାଏ, ଉପରକୁ ଆସିଲା ବେଳେ ସେହି ସପୋର୍ଟ ଲେବୁଲ ପ୍ରାଇସ୍ ପାଇଁ ରେଜିଷ୍ଟାନ୍ସ ହୋଇଯାଏ। ପ୍ରାଇସ୍ ସେହି ଲେବୁଲରୁ ରେଜିଷ୍ଟାନ୍ସ ନେଇ ତଳକୁ ଆସିପାରେ। ପ୍ରାଇସ୍ର ଏହି ବିହେଭିୟରକୁ ଏସ୍ଆର୍ ଇଣ୍ଟରଚେଞ୍ଜ କୁହାଯାଏ। ଆହୁରି ଏହିପରି ଅନେକ ଜିନିଷ ଅଛି, ଯାହାଦ୍ୱାରା ଆମେ ଫେକ୍ ବ୍ରେକ୍ଆଉଟ୍ ଓ ଫେକ୍ ବ୍ରେକ୍ଡାଉନ୍କୁ ଜାଣିପାରିବା। ଆଗାମୀ ଭିଡ଼ିଓରେ ଆମେ ଏହାକୁ ଧୀରେ ଧୀରେ ଶିଖିବା। ଏବେ ଆପଣମାନଙ୍କର କାମ ହେଉଛି ଚାର୍ଟ ଓପନ୍ କରି ଏହିସବୁ ଫେକ୍ ବ୍ରେକ୍ଆଉଟ୍, ଫେକ୍ ବ୍ରେକ୍ଡାଉନ୍କୁ ଚାର୍ଟରେ ଖୋଜି ମାର୍କ କରି ପ୍ରାକ୍ଟିସ୍ କରନ୍ତୁ। ଟ୍ରେଡ଼ିଂରେ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଜଲ୍ଦି ସକ୍ସେସ୍ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଟ୍ରେଡ଼ିଂ ଓ ଷ୍ଟକ୍ ମାର୍କେଟ ଶିଖିବା ପାଇଁ ଓଡ଼ିଆ ଟ୍ରେଡ଼ିଂ ପାଠଶାଳାକୁ ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।